ପାକିସ୍ତାନରେ ମୁସଲିମ ମହିଳାମାନେ ଆରମ୍ଭ କଲେ ହିଜାବରୁ ମୁକ୍ତି ଅଭିଯାନ। ସୋସିଆଲ ମିଡିଆରେ ହିଜାବ ହଟାଇ ଚେହେରା ଦେଖାଇ ସେୟାର କରୁଛନ୍ତି ଫଟୋ ଓ ଭିଡିଓ। ହେଲେ ଭାରତର ଲିବେରାଲମାନେ ମୁସଲମାନ ମହିଳାଙ୍କୁ ପିନ୍ଧାଇବାକୁ ଚାହୁଁଛନ୍ତି ହିଜାବ। ଇରାନରେ ମହିଳାମାନଙ୍କ ପାଇଁ ହିଜାବ ବାଧ୍ୟତାମୂଳକ। ଏହି ଦେଶ ମୁସଲମାନ ଦେଶ ହୋଇଥିବା କାରଣରୁ ସେଠାରେ ସରକାରୀ ଭାବେ ମହିଳାମାନଙ୍କୁ ହିଜାବ ପିନ୍ଧିବାକୁ ନିୟମ ରହିଛି। ହେଲେ ଏହି ଇସଲାମୀ ଦେଶର ମହିଳାମାନେ ଏବେ ହିଜାବରୁ ମୁକ୍ତି ଚାହୁଁଛନ୍ତି। ଇରାନ ସରକାରଙ୍କ ହିଜାବର ଆଇନ ବିରୁଦ୍ଧରେ ସେମାନେ ଅଭିଯାନ ଆରମ୍ଭ କରିଛନ୍ତି। ଇରାନର ମୁସଲମାନ ମହିଳାମାନେ ନିଜର ମୁହଁ ଦେଖାଇ ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ସେୟାର କରିବାରେ ଲାଗିଛନ୍ତି। ଇରାନର ଇସଲାମୀ ଶାସନ ବ୍ୟବସ୍ଥାରେ ଓ ରୂଢ଼ିବାଦୀ ଇସଲାମୀ ଆଇନ ଅନୁସାରେ ସାର୍ବଜନୀନ ସ୍ଥାନମାନଙ୍କରେ ମହିଳାମାନଙ୍କୁ ହିଜାବ ପିନ୍ଧିବା ଓ କେଶ ଢାଙ୍କିବା ବାଧ୍ୟତାମୂଳକ ରହିଛି। ତେବେ ଇରାନର ଏହି ଇସଲାମୀ ଆଇନରୁ ମୁସଲମାନ ମହିଳାମାନେ ମୁକ୍ତି ଚାହୁଁଛନ୍ତି। ଏ ସମ୍ପର୍କରେ ସେଠାରେ କଡ଼ା ନିୟମ ଥିବା ସତ୍ତ୍ୱେ ସେମାନେ ନିଜର ହିଜାବ ଖୋଲି ନିଜର ଫଟୋ ଓ ଭିଡିଓ ସେୟାର କରିବାରେ ଲାଗିଛନ୍ତି। ସୋସିଆଲ ମିଡିଆରେ ସେୟାର କରାଯାଉଥିବା ଇରାନୀ ମହିଳାମାନଙ୍କର ଏହି ଭିଡିଓ ଓ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅନେକ ମହିଳା ନିଜର ହିଜାବକୁ ଖୋଲି ଖୋଲାରେ ଲହରାଉଥିବା ଦେଖିବାକୁ ମିଳିଛି। ଇରାନର ଇସଲାମୀ ସରକାରର ଅଧିକାରୀମାନେ ଜୁଲାଇ 12 ତାରିଖ ଚୀନ୍କୁ ହିଜାବ ଓ ଶୁଦ୍ଧତା ଦିବସ ରୂପେ ପାଳନ କରିବାକୁ ଘୋଷଣା କରାଯାଇଥିଲା। ଏହି ଦିନ କାର୍ଯ୍ୟକ୍ରମମାନ ଆୟୋଜିତ କରି ମହିଳାମାନଙ୍କୁ ହିଜାବ ଆଇନକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ବାର୍ତ୍ତା ସରକାରଙ୍କ ପକ୍ଷରୁ ଦିଆଯାଇଥିଲା। ହେଲେ ଏହି ଦିନ ଇରାନର ମହିଳାମାନେ ହିଜାବ ଖୋଲି ବିରୋଧ କରୁଥିବା ଦେଖିବାକୁ ମିଳିଛି। କିଛି ପୁରୁଷ ମଧ୍ୟ ସେମାନଙ୍କୁ ପ୍ରଦର୍ଶନରେ ସମର୍ଥନ ଦେଖାଉଥିବା ଦେଖିବାକୁ ମିଳିଛି। ଇରାନୀ ଆମେରିକୀୟ ସାମ୍ବାଦିକ ଓ ମହିଳା ଅଧିକାର କର୍ମକର୍ତ୍ତା ମସି ଅଲି ନେଜାଦ ଇରାନର ଏହି ଇସଲାମୀ ଆଇନକୁ ତୀବ୍ର ବିରୋଧ କରିଆସିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ଇରାନର ମହିଳାମାନେ ନିଜର ହିଜାବ ଖୋଲି ଦେଶର ରାଜରାସ୍ତାରେ ନୋ ଟୁ ହିଜାବ କହି ଇରାନର ସରକାରକୁ କୁଣ୍ଡ ନୁଆଇବାକୁ ବାଧ୍ୟ କରିଦେବ। ଏହାକୁ ମହିଳା ବିପ୍ଳବ କୁହାଯାଏ। ଇରାନର ପୁରୁଷମାନେ ମଧ୍ୟ ତାଙ୍କ ସମର୍ଥନରେ ଆସିବେ। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଇରାନ ପୂର୍ବରୁ ଏପରି ନଥିଲା। 1979 ଇରାନରେ ଇସଲାମୀ କ୍ରାନ୍ତି ହେବା ପରେ ସେଠାରେ ଇସଲାମୀ କଟ୍ଟରତା ଆସିଲା ଓ ମହିଳାମାନଙ୍କୁ ଇସଲାମୀ ଆଇନ ଅନୁସାରେ ହିଜାବ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଥିଲା। ସେଠାରେ ହିଜାବ ନ ପିନ୍ଧିଲେ ମହିଳାଙ୍କୁ ଜୋରିମାନା ସହ ଜେଲ୍ ଦଣ୍ଡ ଦେବାର ବ୍ୟବସ୍ଥା ରହିଛି। ଏହା ସତ୍ତ୍ୱେ ଇରାନରେ ମହିଳାମାନେ ହିଜାବ ବିରୋଧୀ ଆନ୍ଦୋଳନ ଚଳାଇଛନ୍ତି। ଇରାନ ଭଳି ଦେଶର ମହିଳାମାନେ ହିଜାବରୁ ମୁକ୍ତି ପାଇଁ ଆନ୍ଦୋଳନ କରୁଥିବା ବେଳେ ଭାରତର ଲିବେରାଲ କିନ୍ତୁ ଭାରତର ମୁସଲମାନ ଝିଅମାନଙ୍କୁ ହିଜାବ ପାଇଁ ଲଢୁଛନ୍ତି। କର୍ଣ୍ଣାଟକର ସ୍କୁଲରେ ହିଜାବ ପିନ୍ଧି ସ୍କୁଲ ଆସିବା ମାମଲାରେ ଯେଭଳି ଭାବେ ତଥାକଥିତ ଲିବେରାଲମାନେ ହିଜାବର ସମର୍ଥନରେ ବାହାରିଲେ ସେଥିରୁ ସ୍ପଷ୍ଟ ହେଲା ଯେ ସେମାନେ ମହିଳାଙ୍କ ସ୍ୱାଧୀନତା ନୁହେଁ, ବରଂ ତାଙ୍କୁ ହିଜାବ ପିନ୍ଧାଇବାର ମାନସିକତାରେ ସେମାନେ କାର୍ଯ୍ୟ କରୁଛନ୍ତି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।